ରାଜ୍ୟବାସୀଙ୍କ ଉପରେ ମହଙ୍ଗା ମାଡ଼। ମାତ୍ର କିଛି ଦିନ ଭିତରେ ଆଳୁର ଦର କିଲୋ ପିଛା ପାଖାପାଖି 10 ଟଙ୍କା ବଢ଼ିଲାଣି ଏବଂ ପ୍ରତିବର୍ଷ ଏହି ଅବସ୍ଥା ରାଜ୍ୟରେ ଯେ ଆଳୁ ରେଟ୍ ବଢ଼ୁଛି ଏବଂ 2015 ଏପ୍ରିଲ ମାସରେ ଓଡ଼ିଶା ସରକାର ପଟାଟୋ ମିଶନ ଆରମ୍ଭ କରିଥିଲେ କିନ୍ତୁ ଏ ମିଶନ ଫେଲ୍ ମାରିଛି। ଯେତିକି ପ୍ରଡକ୍ସନ ହେବା କଥା, ଯେତିକି ଆବଶ୍ୟକତା ରହିଛି ଓଡ଼ିଶାରେ ଖାଉଟିମାନଙ୍କ ପାଇଁ ଆଳୁର, ତା'ର ମାତ୍ର 23% ଉତ୍ପାଦନ ହେଉଛି ଓଡ଼ିଶାରେ ଏବଂ ଆମେ ଡିପେଣ୍ଡ କରୁଛେ ୱେଷ୍ଟବେଙ୍ଗଲ ଏବଂ ଉତ୍ତରପ୍ରଦେଶ ପାଇଁ। ଏବଂ ଯେଉଁ କଥା ଆସୁଛି ପଟାଟୋକୁ ନେଇକି, ପଟାଟୋ ମିଶନ କାହିଁକି ଫେଲ୍ ହେଲା, ତା'ର ପ୍ରମୁଖ କାରଣ ହେଉଛି କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର। ଏବଂ ଶୀତଳ ଭଣ୍ଡାରକୁ ନେଇକି ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଚାଷୀଙ୍କ ପାଇଁ କିଭଳି ପ୍ରତାରଣା ପାଲିଟିଛି ତା'ର ପ୍ରମାଣ ମୁଁ ଆପଣଙ୍କୁ ଦେଖେଇବି। ଯେ ମାନିଫେଷ୍ଟୋ ଇସ୍ତାହାର ଯେଉଁଟାକୁ ନବୀନ ସରକାର ବା ବିଜୁ ଜନତା ଦଳ, ବିଜେଡ଼ି ସରକାର ବିଜୁ ଜନତା ଦଳ ଯାହାକୁ କମିଟମେଣ୍ଟ କହୁଛି, ତାହାର ପରିଣତି କ'ଣ ହେଇଛି ତା'ର ପ୍ରମାଣ ମୁଁ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆମେ 2014 ଦେଖିବା ଯେ 2014 କ'ଣ ପ୍ରତିଶ୍ରୁତି ଦେଇଥିଲେ। ଇଏ ଦେଖନ୍ତୁ ବିଜୁ ଜନତା ଦଳର ମାନିଫେଷ୍ଟୋ, ଏଥିରେ ଥିଲା ଟୁ ଏନ୍ସିଓର ବେଟର ପ୍ରିଜମ୍ପସନ୍ ଅଫ୍ ଏଗ୍ରିକଲଚରାଲ ପ୍ରଡକ୍ଟସ, ସବସିଡି ବେସ୍ଡ କୋଲ୍ଡ ଷ୍ଟୋରେଜ ଫାସିଲିଟିଜ୍ ୱିଲ୍ ବି ଏଷ୍ଟାବ୍ଲିଶ୍ଡ ଇନ୍ ଅଲ୍ ବ୍ଲକ୍ସ ଅନ୍ PPP ମୋଡ଼। ପ୍ରତି ବ୍ଲକ୍ରେ 314 ବ୍ଲକ୍ରେ PPP ମୋଡ଼ରେ କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ନିର୍ମାଣ ହେବ। ଇଏ 2014 ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ, ରାଜ୍ୟର ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଖାଲି ସେତିକି ନୁହଁ, ୱେୟାର ହାଉସିଂ ଫାସିଲିଟିଜ୍ ୱିଲ୍ ବି କ୍ରିଏଟେଡ୍ ଇନ୍ ଅଲ୍ ପଞ୍ଚାୟତ, ସବୁ ପଞ୍ଚାୟତରେ ୱେୟାର ହାଉସ୍ ରହିବ ବୋଲି ଏ ପ୍ରତିଶ୍ରୁତି ଦେଇଥିଲା ବିଜେଡ଼ି। ଇଏ ହେଲା 2014। ଏବେ ଆସିବା 2019କୁ। 2019ର ମାନିଫେଷ୍ଟୋରେ ତାଙ୍କର ସ୍ଲୋଗାନ ଥିଲା ଯେ ଆୱାର ମାନିଫେଷ୍ଟୋ ପିପୁଲ୍ସ ମାନିଫେଷ୍ଟୋ, ଇଏ ସାଧାରଣ ଜନତାଙ୍କ ମାନିଫେଷ୍ଟୋ, ପରିବର୍ତ୍ତନ ପାଇଁ ଦରକାର ସ୍ଥିର ସରକାର। ଏବଂ କୋଲ୍ଡ ଷ୍ଟୋରେଜକୁ ନେଇକି କ'ଣ ପ୍ରତିଶ୍ରୁତି ଦେଇଥିଲେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି କୋଲ୍ଡ ଷ୍ଟୋରେଜକୁ ନେଇକି 2019ରେ ଶାସକ ବିଜୁ ଜନତା ଦଳ ପ୍ରତିଶ୍ରୁତି। ଏଠି ଥିଲା ଅଲ୍ ପଞ୍ଚାୟତ ୱିଲ୍ ହାଭ୍ ଷ୍ଟୋରେଜ ଆଣ୍ଡ ୱେୟାର ହାଉସିଂ ଫାସିଲିଟି। ଯେଉଁ କଥା 2014ରେ କହିଥିଲେ 2019ରେ ଏକ୍ଜାକ୍ଟଲି ସେୟା କହିଲେ। ଏବଂ ଟେମ୍ପରାରୀ ଷ୍ଟୋରେଜ ଫାସିଲିଟିଜ୍ ଆଟ୍ ଏଭ୍ରି ପ୍ରୋକ୍ୟୁରମେଣ୍ଟ ପଏଣ୍ଟ, ଏକଥା କହିଥିଲେ ରାଜ୍ୟ ସରକାର। କିନ୍ତୁ ଏବେ ଯଦି ଆମେ ଦେଖିବା ଯେ ନିକଟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ କଥା କହିଛନ୍ତି, ବିଧାନସଭାରେ ଉତ୍ତର ଦେଇଛନ୍ତି ଯେ ଓଡ଼ିଶାରେ ମାତ୍ର 98ଟା ଶୀତଳ ଭଣ୍ଡାର କାମ କରୁଛି, 36ଟା ଅଚଳ ପଡ଼ିଛି। ତାମାନେ ଯଦି ଦେଖିବା ତାହେଲେ ଟୋଟାଲ କେତେ ହେଉଛି, 98 କାମ କରୁନି, 36 କାମ କରୁଛି, 134 ଶୀତଳ ଭଣ୍ଡାର ଅଛି ଓଡ଼ିଶାରେ, ସେଥିରୁ 98 ଅଚଳ। ଯଦି ପଶ୍ଚିମବଙ୍ଗ କଥା କହିବା, ଯାହା ଉପରେ ଆମେ ଆଳୁ ପାଇଁ ଡିପେଣ୍ଡ କରୁଛେ, ତାହେଲେ ପଶ୍ଚିମବଙ୍ଗରେ 500ରୁ ଅଧିକ ଶୀତଳ ଭଣ୍ଡାର ଅଛି। 500କୁ ଦେଖନ୍ତୁ, ଏଠି 36କୁ ଦେଖନ୍ତୁ। 24 ବର୍ଷର ସ୍ଥିର ସରକାର ଶୀତଳ ଭଣ୍ଡାର ବି କରିପାରିଲେନି ପ୍ରତି ବ୍ଲକ୍ରେ, କେବଳ ପ୍ରତିଶ୍ରୁତି ଦେଇକି ପ୍ରତାରଣା ଦେଇଛନ୍ତି, ଯାହାର ଜବାବ ଏଥର ମାଗିବେ ରାଜ୍ୟର ଚାଷୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।